ଢେଙ୍କାନାଳ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ ମତଦାନ ଚାଲିଛି। ଭୋଟରମାନେ ନିଜ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଉଛନ୍ତି। ଜିଲ୍ଲାର କୁଞ୍ଜକାନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 171 ନମ୍ବର ବୁଥ୍ରେ ବିଜେଡ଼ି ସାଂସଦ ତଥାଗତ ଶତପଥୀ ଏବଂ ତାଙ୍କ ପତ୍ନୀ ମତଦାନ ପାଇଁ ପହଞ୍ଚିଥିଲେ। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଥୟ ସାହୁ। ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଯାହାକି ଢେଙ୍କାନାଳ ବିଭିନ୍ନ ବୁଥ୍ରେ ଭୋଟରମାନେ ଉତ୍ସାହିତ ହୋଇ ଭୋଟ ଦେଉଛନ୍ତି। ତେବେ ଆମେ ପହଞ୍ଚିଲୁ କୁଞ୍ଜକାନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠି କିଭଳି ଭାବରେ ଭୋଟ ରହିଛି? ବଡ଼ କଥା ହେଲା, ଆମ ଗହଣରେ ଅଛନ୍ତି ଯିଏକି ସାଂସଦ ଏବଂ ଚାରି ଚାରି ଥର ସାଂସଦ ବିଜେଡ଼ି ଦଳରୁ ଯିଏକି ବିଜୟୀ ଲାଭ କରିଥିଲେ, ଶ୍ରୀଯୁକ୍ତ ତଥାଗତ ଶତପଥୀ। ଏବେ ତାଙ୍କ ମୁହଁରୁ ଶୁଣିବା କିଭଳି ଭାବରେ ସେ ଭୋଟ ଦେଇଛନ୍ତି, କେତେ ଉତ୍ସାହିତ ହୋଇଛନ୍ତି ଏବଂ ଆଗକୁ କ'ଣ ଚିନ୍ତାଧାରା ରଖିଛନ୍ତି। ସାର୍, ଆପଣଙ୍କ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ ଆଜି ଭୋଟ ଦେବାକୁ ଆସିଛନ୍ତି? ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ସମସ୍ତେ ଭୋଟ ଦେବା ଦରକାର। ଯେତେ ଅଧିକ ସଂଖ୍ୟାରେ ଭୋଟ ପଡ଼ିବ ସେତିକି ଲୋକଙ୍କର ମତ ଆଗକୁ ଆସିଲା ବୋଲି ବୁଝାପଡ଼ିବ। ଏବଂ ଆମେ ଯଦି ଭୋଟ ନ ଦେଉଛେ ସେଇଟା ଗୋଟେ ଦେଶ ବିରୋଧୀ କାର୍ଯ୍ୟ ବୋଲି ମୁଁ ଚିନ୍ତା କରେ, ଗଣତନ୍ତ୍ର ବିରୋଧୀ ବୋଲି ଚିନ୍ତା କରେ। ମୁଁ ସେଥିପାଇଁ କି ସବୁବେଳେ ଭୋଟ ଦେଇ ଆସିଛି ଏବଂ ବଞ୍ଚିଥିବା ପର୍ଯ୍ୟନ୍ତ ଦେବି ମଧ୍ୟ। ଏଥର ଲୋକ ବାଛିବେ କେତେଟା ଜାଗାରେ ପ୍ରାର୍ଥୀକୁ ଦେଖିକରି ବାଛିବେ, କେତେଟା ଜାଗାରେ ଦଳକୁ ଦେଖିକରି ବାଛିବେ, କେତେଟା ଜାଗାରେ ସର୍ବୋଚ୍ଚ ନେତାକୁ ଦେଖିକରି ବାଛିବେ। ଲୋକଙ୍କ ପାଇଁ ମଧ୍ୟ ଅନେକ ସମସ୍ୟା ଅଛି, କାରଣ ବହୁତ ଜାଗାରେ ମୁଁ ଯାହା ଖବର ପାଉଛି ଲୋକ କୌଣସି ଦଳର କୌଣସି ପ୍ରାର୍ଥୀ ସାଙ୍ଗରେ ସନ୍ତୁଷ୍ଟ ନୁହେଁ। ସେଥିପାଇଁ କି ସେମାନେ ଗୋଟେ ପ୍ରକାର ବାଧ୍ୟ ବି ହେଉଥାଇପାରନ୍ତି, ତଥାପି ଭୋଟ ନିଶ୍ଚିତ ଭାବରେ ଦେବା ଦରକାର। ଯାହା ଦେଖୁଥିଲେ ଯେ ଯିଏକି ବିଜେଡ଼ି ଦଳର ବରିଷ୍ଠ ସାଂସଦ ପ୍ରାର୍ଥୀ ତଥାଗତ ଶତପଥୀ ତାଙ୍କ ମନର କଥା କହୁଥିଲେ ଏବଂ ସେ ଭୋଟ ମଧ୍ୟ ଦେଇଛନ୍ତି। ଗଣତନ୍ତ୍ରରେ ଭୋଟ ଦେବାର ଅଧିକାର, ଏ ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେ ଆଜି ନିଜ ବୁଥ୍ରେ ଆସି ନିଜର ମତ ସାବ୍ୟସ୍ତ କରିଛନ୍ତି। ଢେଙ୍କାନାଳ ଅଥ କୁମାର ସାହୁ, କଳିଙ୍ଗ ଟିଭି।